ନମସ୍କାର, ଖାନେ ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଦିଷ୍ଟ ଦହି ବାଇଗଣର ରେସିପି, ଯେଉଁଟାକି ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଦହି ବାଇଗଣ କରିବା ପାଇଁ ପ୍ରଥମେ ମୁଁ ନେଇଯାଇଛି ବାଇଗଣ, ତାହାକୁ ଲମ୍ବା ଲମ୍ବା କରି ଏହିପରି ଭାବରେ କାଟି ନେଇଛି। ତାପରେ ନେଇଯାଇଛି କିଛି ବିରି ଯାଇ, ସୋରିଷ, ପାନମହୁରି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, 4ରୁ 5 ବଡ଼ ଚାମଚ ଚିନି, ଯେଉଁଟାକି ଦହିର ଖଟାପଣକୁ ବାଲାନ୍ସ କରିବ। ତ ପ୍ରଥମେ ବାଇଗଣରେ କିଛି ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଏପଟେ ମୁଁ ଛାଣିବା ପାଇଁ ତେଲକୁ ଗରମ କରି ନେଇଛି। ଏବେ ସେହି ତେଲରେ ବାଇଗଣ ଗୁଡ଼ାକୁ ପକାଇ ଛାଣି ନେବା। ଦେଖନ୍ତୁ, ବାଇଗଣ ଗୁଡ଼ାକର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ଏବେ ଓଲଟାଇ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ଏବେ ବାଇଗଣ ଗୁଡ଼ିକୁ କାଢ଼ି ନେବା। ଠିକ୍ ଏହିପରି ଭାବରେ ଆଉ ସବୁ ବାଇଗଣ ଗୁଡ଼ିକ ମଧ୍ୟ ଛାଣି ନେବା। ଏବେ ସବୁଗୁଡ଼ାକ ବାଇଗଣ ଛାଣି ହୋଇସାରିଛି। ଏବେ ସେଇ କରେଇରେ ହିଁ ନେଇଯାଉଛି 2 ଚାମଚ ତେଲ। ତାପରେ ପକାଇବା ସୋରିଷ। ସୋରିଷ ଫୁଟିଗଲା ପରେ ପାନମହୁରି, କିଛି ବିରି ଯାଇ, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇବା। ଯେତେବେଳେ ବିରି ଯାଇ ଗୁଡ଼ିକ ଗୋଲ୍ଡେନ୍ କଲର୍ ହୋଇଯିବ, ସେତେବେଳେ ଗୋଟେ କପ୍ ପାଣି ଦେଇଦେବା। ଦେଖନ୍ତୁ, ବିରି ଯାଇ ଗୁଡ଼ାକ ଏବେ ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ଏବେ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାହିଁକି ନା ଗରମ ଥିଲେ ଦହି ଗୁଡ଼ିକ ଛିଡ଼ିବାର ସମ୍ଭାବନା ହୋଇପାରେ। କିଛି ସମୟ ଗଲା ପରେ ପାଣି ଗୁଡ଼ିକ ଥଣ୍ଡା ହୋଇସାରିଛି। ଏବେ ସେଥିରେ ପକାଇ ନେବା 3ରୁ 4 ବଡ଼ ଚାମଚ ଚିନି। ସ୍ୱାଦ ଅନୁସାରେ ଚିନିର ମାତ୍ରା ୟାଠୁ କମ୍ ବା ବେଶୀ ମଧ୍ୟ କରିପାରିବେ, କିମ୍ବା ଚିନି ବଦଳରେ ମିଶ୍ରି ବା ଗୁଡ଼କୁ ମଧ୍ୟ ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦହିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଏହି ଷ୍ଟେଜ୍ରେ ପକାଇ ନେବା ଦହି। ମୁଁ ଏଠାରେ ପ୍ରଗତି ବ୍ରାଣ୍ଡର ଦହିକୁ ୟୁଜ୍ କରୁଛି। ଆପଣମାନେ ଆଉ କେଉଁ ବ୍ରାଣ୍ଡର ଦହି ମଧ୍ୟ ନେଇପାରିବେ କିମ୍ବା ଘର ତିଆରି ଦହି ମଧ୍ୟ ନେଇପାରିବେ। ଦହି ଗୁଡ଼ାକୁ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଛାଣିଥିବା ବାଇଗଣ ଗୁଡ଼ାକୁ ଏହି ଦହିରେ ପକାଇ ଭଲ ଭାବରେ ମିଶାଇ ନେବା। ଏହିପରି ଭାବରେ ଆଜିର ରେସିପିଟି କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ଏକ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।